ଦେଶରେ ଷଷ୍ଠ, ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ। ରାତି ପାହିଲେ ଭୋଟ ଦେବେ ରାଜ୍ୟର 6 ଲୋକସଭା ଓ ଏହାର ଅନ୍ତର୍ଗତ 42 ବିଧାନସଭା ଆସନର ଭୋଟର। ସମ୍ବଲପୁର, ଢେଙ୍କାନାଳ, କେନ୍ଦୁଝର, ପୁରୀ, କଟକ ଓ ଭୁବନେଶ୍ୱର ଲୋକସଭା ଆସନ ଏବଂ ଏହା ଅଧୀନରେ ଆସୁଥିବା ସମସ୍ତ ବିଧାନସଭା ଆସନରେ ମତଦାନ ଲାଗି ସରିଛି ସବୁ ପ୍ରକାର ପ୍ରସ୍ତୁତି। ମୋଟ 94 ଲକ୍ଷ ଭୋଟର ଆସନ୍ତାକାଲି ମତଦାନ କରିବାକୁ ଥିବାବେଳେ ସେମାନଙ୍କ ମଧ୍ୟରେ ରହିଛନ୍ତି 48,30,000 ପୁରୁଷ, 46,18,000 ମହିଳା ଭୋଟର। ଏଥିପାଇଁ 10,551 ପୋଲିଂ ବୁଥ୍ର ବ୍ୟବସ୍ଥା କରାଯାଇଛି, ଯେଉଁଠି 70,000 ପୋଲିଂ କର୍ମଚାରୀ ନିର୍ବାଚନ ପରିଚାଳନା କରିବେ। ସେହିପରି ସୁରକ୍ଷା ବ୍ୟବସ୍ଥା ମଧ୍ୟ ବେଶ୍ କଡ଼ାକଡ଼ି କରାଯାଇଛି। ରାଜ୍ୟ ପୋଲିସ ସହ 121 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ କରାଯାଇଛି। ଆସନ୍ତା 25 ତାରିଖ ଦିନ ଆମର 6 ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ 42 ଆସେମ୍ବ୍ଲି କନଷ୍ଟିଚୁଏନ୍ସିରେ ପୋଲ୍ ହେବ, ସେ ବିଷୟରେ ଆପଣମାନଙ୍କୁ ସୂଚନା ଦେବା ପାଇଁ। ଏହି ପର୍ଯ୍ୟାୟରେ ପ୍ରାୟ ଆମର 94.48 ଲକ୍ଷ ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିବେ। ସେଥିରୁ ମେଲ୍ ଭୋଟର ହେଉଛନ୍ତି 48.30 ଲକ୍ଷ ଏବଂ ଫିମେଲ୍ ଭୋଟର ହେଉଛନ୍ତି 46.18 ଲକ୍ଷ ଏବଂ ଥାର୍ଡ଼ ଜେଣ୍ଡର ହେଉଛନ୍ତି 1-9-1। ଆଉ ଏହା ମଧ୍ୟରେ ଆମର 18-19 ଇୟର୍ସ ଫାର୍ଷ୍ଟ ଟାଇମ୍ ଭୋଟର ତାଙ୍କର ପରସେଣ୍ଟେଜ୍ ହେଉଛି 2.5%। ଆଉ 20-29 ବର୍ଷ ଭିତରେ ମିଶେଇକି ମାନେ ଟୋଟାଲ୍ ୟଙ୍ଗ ଭୋଟର ଆମେ ଯାହାକୁ କହୁଛୁ, 30 ବର୍ଷରୁ ବିଲୋ ଏଜ୍ର ଭୋଟର ତାଙ୍କର ସଂଖ୍ୟା ହେଉଛି 21%। ଆମର ଟୋଟାଲ୍ ପୋଲିଂ ଷ୍ଟେସନ ରହିଛି 10,551 ଏବଂ ସେ ଭିତରୁ ପ୍ରାୟ 2,000 ପୋଲିଂ ଷ୍ଟେସନ ଆମର ମଡ଼େଲ ପୋଲିଂ ଷ୍ଟେସନ ରହିବ। ଅଲ୍ ୱିମେନ୍ ପୋଲିଂ କର୍ମଚାରୀମାନେ ପ୍ରାୟ 1,500 ପୋଲିଂ ଷ୍ଟେସନ ସେମାନେ ତାକୁ ଚଳେଇବେ। PWD ପୋଲିଂ ପର୍ସନାଲ 30 ଚଳେଇବେ ଏବଂ ଏଥିରେ ଆମର କ୍ରିଟିକାଲ ପୋଲିଂ ଷ୍ଟେସନ ହେଉଛି ପ୍ରାୟ 20%। ମତଦାନ ହେବାକୁ ଥିବା 6 ଲୋକସଭା ଆସନ ମଧ୍ୟରୁ ଗତଥର BJP ସମ୍ବଲପୁର ଓ ଭୁବନେଶ୍ୱରରେ ବାଜି ମାରିଥିବା ବେଳେ BJDକୁ ମିଳିଥିଲା 4 ଆସନରେ ସଫଳତା। ସେହିପରି 42 ବିଧାନସଭା କ୍ଷେତ୍ରରେ BJD 35, BJP 5 ଓ କଂଗ୍ରେସ 2 ଆସନ ହାତେଇବାରେ ସଫଳ ହୋଇଥିଲା। ଏଥର 6 ଲୋକସଭା ଆସନରେ 64 ସାଂସଦ ପ୍ରାର୍ଥୀ ଓ 42 ବିଧାନସଭା ଆସନରେ 383 ଜଣ ବିଧାୟକ ପ୍ରାର୍ଥୀ ଅଛନ୍ତି। ତେବେ ଏହି ପର୍ଯ୍ୟାୟରେ ସର୍ବାଧିକ ଫୋକସ୍ ରହିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ। ଧର୍ମେନ୍ଦ୍ର ସମ୍ବଲପୁର ଆସନରୁ ଲୋକସଭା ଲଢ଼ୁଛନ୍ତି। ସେହିପରି ପ୍ରଣବ ପ୍ରକାଶ ଦାସ ଧର୍ମେନ୍ଦ୍ରଙ୍କ ବିରୋଧରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। କଂଗ୍ରେସ ମଧ୍ୟ ପୂର୍ବତନ ସାଂସଦ ନଗେନ୍ଦ୍ର ପ୍ରଧାନଙ୍କୁ ଏଠାରୁ ପ୍ରାର୍ଥୀ କରିଛି। ଏହାଛଡ଼ା କଟକରୁ ଭର୍ତ୍ତୃରୀ ମହତାବ, ଭୁବନେଶ୍ୱର ଲୋକସଭା ଆସନରୁ ଅପରାଜିତା ଷଡ଼ଙ୍ଗୀ ଓ ପୁରୀରୁ ସମ୍ବିତ ପାତ୍ର ମଇଦାନରେ ଅଛନ୍ତି। ସେହିପରି ବିଧାନସଭା କଥା ଦେଖିଲେ ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରଫୁଲ୍ଲ ମଲ୍ଲିକ, ଅଶୋକ ପଣ୍ଡା, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମାଙ୍କ ପରି BJD ହେଭିୱେଟ୍ ନିର୍ବାଚନ ଲଢ଼ୁଛନ୍ତି। BJPରୁ ଜୟନାରାୟଣ ମିଶ୍ର, ମୋହନ ମାଝି, ନାଉରୀ ନାୟକ, ରବି ନାୟକ, ସୁଭାଷ ପାଣିଗ୍ରାହୀ, ସଞ୍ଜୀବ ସାହୁ, ସୁରମା ପାଢ଼ୀଙ୍କ ପରି ଭେଟରାନ୍ ବି ମଇଦାନରେ। କଂଗ୍ରେସରୁ ଟାଣୁଆ ନେତା ଜୟଦେବ ଜେନା ଆନନ୍ଦପୁରରୁ ନିର୍ବାଚନ ଲଢ଼ୁଛନ୍ତି। ଗୋଟିଏ ପଟେ ଡବଲ ଇଞ୍ଜିନ୍ ସରକାର ନାରା ଫୁଲଫିଲ୍ ପାଇଁ BJP ପୁରା ଦମଖମ୍ ଲଗାଇଥିବା ବେଳେ BJD ଷଷ୍ଠ ଥର କ୍ଷମତା ଦଖଲ ପାଇଁ ଟଙ୍କା ବଣ୍ଟାଠାରୁ ଆରମ୍ଭ କରି ଧମକ ଚମକ ହିଂସାର ସାହାରା ନେଉଥିବା ଲଗାତାର ସାମ୍ନାକୁ ଆସୁଛି। ତେଣୁ ଏଭଳି ସ୍ଥିତିରେ ଆସନ୍ତାକାଲି ଏହିସବୁ ଆସନରେ ମତଦାନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।